ରବିବାରେ ପୂର୍ବ ଦିଗକୁ ଯାତ୍ରା କଲେ ଶୁଭ ହୁଏ। ସୋମବାରେ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ମଙ୍ଗଳବାରେ ଦକ୍ଷିଣ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ବୁଧବାର ଓ ଗୁରୁବାର ଉତ୍ତର ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଶୁକ୍ରବାରରେ ପୂର୍ବ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଶନିବାରରେ ଦକ୍ଷିଣ ଓ ପଶ୍ଚିମ ଦିଗକୁ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ପ୍ରତିପଦାରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱିତୀୟରେ ଯାତ୍ରା କଲେ ସକଳ ଶୁଭ ହୁଏ। ତୃତୀୟରେ ଯାତ୍ରା କଲେ କାର୍ଯ୍ୟରେ ସଫଳତା ମିଳେ। ଚତୁର୍ଥୀରେ ଯାତ୍ରା କଲେ ଅର୍ଥହାନି ହୁଏ। ପଞ୍ଚମୀରେ ଯାତ୍ରା କଲେ ସର୍ବ ଶୁଭ ହୁଏ। ଷଷ୍ଠୀରେ ଯାତ୍ରା କଲେ ଦୁଃଖ ଓ କ୍ଲେଶ ବଢ଼େ। ସପ୍ତମୀରେ ଯାତ୍ରା କଲେ ଅର୍ଥ ପ୍ରାପ୍ତି ହୁଏ। ଅଷ୍ଟମୀରେ ଯାତ୍ରା କଲେ ଦେହ ପୀଡ଼ା ଓ ରୋଗଜାତ ହୁଏ। ନବମୀରେ ଯାତ୍ରା କଲେ ପ୍ରାଣ ପୀଡ଼ା ଓ ଯାତ୍ରାକାଳୀନ ଅଶୁଭ ହୁଏ। ଦଶମୀରେ ଯାତ୍ରା କଲେ ଅର୍ଥ ପ୍ରାପ୍ତି ହୁଏ। ଏକାଦଶୀରେ ଯାତ୍ରା କଲେ ଯାତ୍ରା ନିଷ୍ଫଳ ହୁଏ। ଦ୍ୱାଦଶୀରେ ଯାତ୍ରା କଲେ ବୃଥା ଅର୍ଥ ବ୍ୟୟ ହୁଏ। ତ୍ରୟୋଦଶୀରେ ଯାତ୍ରା କଲେ ଯାତ୍ରା ଶୁଭ ହୁଏ। ଚତୁର୍ଦ୍ଦଶୀରେ ଯାତ୍ରା କଲେ ମନାନ୍ତର ହୁଏ। ଅମାବାସ୍ୟାରେ ଯାତ୍ରା କଲେ ଦୁଃଖ ବୁଦ୍ଧି ହୁଏ। ପୂର୍ଣ୍ଣମୀରେ ଯାତ୍ରା କଲେ ସବୁ ଅଶୁଭ ହୁଏ। ନମସ୍କାର ବନ୍ଧୁଗଣ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।